ଭିଡିଓର ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିଯାଇଥିବେ କି ଆଜି ଆମେ ସାଇଣ୍ଟିଷ୍ଟ ବିଷୟରେ ଜାଣିବା। ସାଇଣ୍ଟିଷ୍ଟ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସାଇଣ୍ଟିଷ୍ଟ ହେବା ପାଇଁ ଆମର କେଉଁ ସ୍ପେସିଆଲ କୋର୍ସ କରିବାକୁ ପଡ଼ିବ, ସାଇଣ୍ଟିଷ୍ଟ ହେବା ପାଇଁ ଆମେ କେଉଁ ଏକ୍ଜାମକୁ କ୍ୱାଲିଫାଇ କରିବାକୁ ପଡ଼ିବ, ଆଉ ସାଇଣ୍ଟିଷ୍ଟ ହେବାର ବେନିଫିଟ କ'ଣ ରହିଛି, ସାଇଣ୍ଟିଷ୍ଟ ହେଲେ ଆମକୁ କେତେ ସାଲାରି ମିଳିବ, ସେ ବିଷୟରେ ସମସ୍ତଙ୍କ ମାଇଣ୍ଡରେ ପ୍ରଶ୍ନ ଆସୁଥିବ। ଆଜିର ଭିଡିଓରେ ଆମେ ସେଇ ସବୁ ପ୍ରଶ୍ନର ଆନ୍ସର ପାଇପାରିବା। ତ ଆଜିର ଭିଡିଓରେ ଆମେ ଜାଣିବା କି କେମିତି ଆମେ ଜଣେ ସାଇଣ୍ଟିଷ୍ଟ ହେଇପାରିବା, ଆଉ ସାଇଣ୍ଟିଷ୍ଟ ହେଲେ ତାର ବେନିଫିଟ କ'ଣ ରହିଛି। ମେନଲି ତ ଫାର୍ଷ୍ଟ ଆମକୁ ସାଇଣ୍ଟିଷ୍ଟ ହେବା ପାଇଁ ସାଇନ୍ସ ପ୍ରତି ଆଗ୍ରହ ରହିବା କଥା। ଆମର ଯଦି ସାଇନ୍ସ ପ୍ରତି ଆଗ୍ରହ ନଥିବ, ଆମେ କେବେ ହେଲେ ବି ସାଇଣ୍ଟିଷ୍ଟ ହେଇପାରିବାନି। ସେଥିପାଇଁ ପ୍ରଥମେ ଆମକୁ ସାଇଣ୍ଟିଷ୍ଟ ହେବା ପାଇଁ ସାଇନ୍ସର ପ୍ରତି ଆଗ୍ରହ ରହିବା କଥା କି ଆମ ଚାରିପଟେ ଯାହା ଯାହା ବି କିଛି ଘଟଣା ଘଟୁଛି, ସେ କାହିଁକି ଘଟୁଛି, ତା ପଛରେ କ'ଣ କାରଣ ରହିଛି, ତାକୁ ଚେଞ୍ଜ କରିକି ଆମେ ଯଦି ଆଉ କିଛି କରିବା ତାହେଲେ କ'ଣ ଘଟିପାରିବ। ଏଇଭଳିଆ ଚିନ୍ତାଧାରା ଯଦି ଆପଣଙ୍କ ମନରେ ଆସୁଛି, ତାହେଲେ ଆପଣ ନିଶ୍ଚୟ ଗୋଟିଏ ସାଇଣ୍ଟିଷ୍ଟ ହେଇପାରିବେ। ସାଇଣ୍ଟିଷ୍ଟ ହେବା ପାଇଁ ଆପଣଙ୍କୁ ସାଇଣ୍ଟିଷ୍ଟ ଭଳି ମାଇଣ୍ଡ ବା ବ୍ରେନ୍, ଆପଣଙ୍କୁ ନିଜକୁ ହାର୍ଡୱାର୍କ ସେମିତି କରିବାକୁ ପଡ଼ିବ, ଯାହାଫଳରେ ଆପଣ ଦିନେ ନା ଦିନେ ସେଭଳିଆ ସାଇଣ୍ଟିଷ୍ଟ ହେଇପାରିବେ। ଆଜିର ଏ ଭିଡିଓରେ ଆମେ ମେନଲି ପ୍ଲସ୍ ଟୁ ସାଇନ୍ସ ପରେ କେମିତି ସାଇଣ୍ଟିଷ୍ଟ ଆମେ ହେଇପାରିବା ସେ ବିଷୟରେ ଜାଣିବା। ପ୍ଲସ୍ ଟୁ ସାଇନ୍ସ ପରେ ସାଇଣ୍ଟିଷ୍ଟ ହେବା ଇମ୍ପସିବୁଲ, କାରଣ ପ୍ଲସ୍ ଟୁ ପରେ ସ୍ପେସିଆଲି କେହି କେଉଁମାନେ ସାଇଣ୍ଟିଷ୍ଟ ହେଇପାରନ୍ତି ନାହିଁ। ସେଥିପାଇଁ କିଛି ଷ୍ଟେପ୍କୁ ଫଲୋ କରିବାକୁ ପଡ଼େ, ଯାହାଫଳରେ ସେମାନେ ଫ୍ୟୁଚର୍ରେ ଗୋଟିଏ ସାଇଣ୍ଟିଷ୍ଟ ହେଇପାରିବେ, କିନ୍ତୁ ପ୍ଲସ୍ ଟୁ ସାଇନ୍ସ ପରେ ସେ ସ୍ପେସିଆଲି ଡାଇରେକ୍ଟ ସାଇଣ୍ଟିଷ୍ଟ ହେଇପାରିବେନି। ସେଥିପାଇଁ ତାଙ୍କୁ ବହୁତ ହି ରିସର୍ଚ୍ଚ କରିବାକୁ ପଡ଼ିବ, ଯାହାଫଳରେ ସେ ଫ୍ୟୁଚର୍ରେ ଗୋଟେ ସାଇଣ୍ଟିଷ୍ଟ ହେଇକି ବାହାରି ପାରିବେ। ସେଥିପାଇଁ ତାଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେମିତିକି ତାଙ୍କୁ ପ୍ଲସ୍ ଟୁ ସାଇନ୍ସ ପରେ ସ୍ପେସିଆଲି, ସେ ତ ପ୍ଲସ୍ ଟୁରେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିଥିବେ, ତାପରେ ସ୍ପେସିଆଲି ପ୍ଲସ୍ ଟୁ ସାଇନ୍ସ ପରେ ତାଙ୍କୁ ଗ୍ରାଜୁଏସନ୍ କରିବାକୁ ପଡ଼ିବ ବିଏସ୍ସି। ବିଏସ୍ସି ପରେ ତାଙ୍କୁ ଏମ୍ଏସ୍ସି ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କରିବାକୁ ପଡ଼ିବ। ପୋଷ୍ଟ ଗ୍ରାଜୁଏସନ୍ କରିବା ପରେ ପୋଷ୍ଟ ଗ୍ରାଜୁଏସନ୍ ପରେ ତାଙ୍କୁ ଏମ୍ଫିଲ୍ କରିବାକୁ ପଡ଼ିବ। ଏମ୍ଫିଲ୍ ସହିତ ପିଏଚ୍ଡି ମଧ୍ୟ କରିବାକୁ ପଡ଼ିବ। ପିଏଚ୍ଡି କଲେ ତାଙ୍କ ହାୟର ଲେବୁଲରେ ଆମେ ସେଇ ସାଇନ୍ସ ଫିଲ୍ଡରେ ରିସର୍ଚ୍ଚ କରିପାରିବା। ଏଥିପାଇଁ ସ୍ପେସିଆଲି ଆମକୁ କୋର୍ ସବଜେକ୍ଟ ଯାହାକି ଫିଜିକ୍ସ, କେମେଷ୍ଟ୍ରି, ବଟାନି, ଜୁଲୋଜି ଏହିସବୁ ସବଜେକ୍ଟ ଗୁଡ଼ିକୁ ଆମେ ମେନଲି ଅନର୍ସ ଭାବେ ନେବାକୁ ପଡ଼ିବ, ଯାହାଫଳରେ ଆମେ ସେଇ ଇଏରେ ରିସର୍ଚ୍ଚ କଲେ ଆମର ଫ୍ୟୁଚର୍ରେ ବହୁତ ହି ବେନିଫିଟ୍ ରହିଛି। ଆ ଦ୍ୱାରା ଆମେ ବହୁତ ସାରା ରିସର୍ଚ୍ଚ କରିପାରିବା, ଆମର ବହୁତ କିଛି ଆ ଦ୍ୱାରା ବହୁତ କିଛି ଜବ୍ ଅପରଚୁନିଟି ରହିଛି। ଆକୁ କରିବା ପୂର୍ବରୁ ଆମକୁ ଫାର୍ଷ୍ଟ ପ୍ଲସ୍ ଟୁ ସାଇନ୍ସ ବା ଟେନ୍ଥରୁ ହିଁ ଡିସାଇଡ୍ କରିବାକୁ ପଡ଼ିବ ଆମେ ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କରିବା। ପ୍ଲସ୍ ଟୁ ସାଇନ୍ସରେ ଆମକୁ ଭଲ ମାର୍କ ଆଣିବାକୁ ପଡ଼ିବ, ଯାହାଫଳରେ ଆମେ ବିଏସ୍ସି ମଧ୍ୟ ଭଲ ଅନର୍ସ ନେଇକି କରିପାରିବା। ବିଏସ୍ସି ଯେତେବେଳେ ଆମେ ଗୋଟେ ଅନର୍ସ ଚୁଜ୍ କରିବା, ଆମର ଯେଉଁ ଫିଜିକ୍ସ, କେମେଷ୍ଟ୍ରି, ବଟାନି, ଜୁଲୋଜି ମଧ୍ୟରୁ ଯେଉଁ ସବଜେକ୍ଟ ପ୍ରତି ଆମର ଇଣ୍ଟରେଷ୍ଟ ରହିଛି, ଆମେ ସେଇ ସବଜେକ୍ଟକୁ ଚୁଜ୍ କରିବା କଥା, କାରଣ ସେଇ ସବଜେକ୍ଟରେ ଆମେ ଆଗକୁ ଆହୁରି ଡିପ୍ଲି ସେଇ ଗୋଟିଏ ସବଜେକ୍ଟ ଉପରେ ହିଁ ପଢ଼ିବା, ତା ଉପରେ ହିଁ ରିସର୍ଚ୍ଚ କରିବା। ତା ଉପରେ ରିସର୍ଚ୍ଚ କରିକି ଆମେ ଯଦି କିଛି ନୂଆ କଥା ବାହାର କରିପାରିଲେ, ତାହେଲେ ଆମେ ଇଜିଲି ସାଇଣ୍ଟିଷ୍ଟ ହେଇପାରିବା। ସେଥିପାଇଁ ଆମର ଯେଉଁ ସବଜେକ୍ଟ ଫିଜିକ୍ସ, କେମେଷ୍ଟ୍ରି, ବଟାନି, ଜୁଲୋଜି ମଧ୍ୟରୁ ଯେଉଁ ସବଜେକ୍ଟ ପ୍ରତି ଆମର ଇଣ୍ଟରେଷ୍ଟ ରହିଛି, ସେଇ ସବଜେକ୍ଟକୁ ହିଁ ଆମେ ଅନର୍ସ ଭାବେ ଚୁଜ୍ କରିବା କଥା। ଅନର୍ସ ଭାବେ ଚୁଜ୍ କରିବା ପରେ ଆମେ ସେଇ ସବଜେକ୍ଟକୁ ହିଁ ସ୍ପେସିଆଲି ଆଟେନସନ୍ ଦେଇକି ପଢ଼ିବା କଥା ମେନଲି। ଏଥିପାଇଁ ଆପଣଙ୍କୁ 5 ରୁ 7 ବର୍ଷ, ହାର୍ଡଲି 10 ବର୍ଷ ୱେଟ୍ କରିବାକୁ ପଡ଼ିବ ଆପଣ ଆପଣଙ୍କର ଏହି ଗୋଲ୍କୁ ଆଚିଭ୍ କରିବା ପାଇଁ। ଏଥିପାଇଁ ଆମକୁ ବହୁତ ହାର୍ଡୱାର୍କ କରିବାକୁ ପଡ଼ିବ, ସାଇନ୍ସ ପ୍ରତି ବହୁତ ଡେଡିକେସନ୍ ରହିବାକୁ ପଡ଼ିବ, ଯାହାଫଳରେ ଆପଣ ଆପଣଙ୍କ ଗୋଲ୍କୁ ପାଇପାରିବେ। ସେଥିପାଇଁ ବହୁତ କିଛି ଆପଣଙ୍କୁ ଡିପ୍ଲି ରିସର୍ଚ୍ଚ କରିବାକୁ ପଡ଼ିବ, ଯେମିତି ଆପଣ ସାଇଣ୍ଟିଷ୍ଟକୁ ହେଇପାରିବେ ଫ୍ୟୁଚର୍ରେ। ସେଥିପାଇଁ ଏହି ପ୍ଲସ୍ ଟୁ ମାନେ ସାଇଣ୍ଟିଷ୍ଟ ହେବା ପାଇଁ ସେମିତି କିଛି ସ୍ପେସିଆଲ କୋର୍ସ ନଥାଏ, ଯେମିତିକି ଜଣେ ଡକ୍ଟର ହେବା ପାଇଁ ତାକୁ ନିଟ୍ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ପଡ଼ିବ, କି ଜଣକୁ ଇଞ୍ଜିନିୟର ହେବାକୁ ହେଲେ
ତାଙ୍କୁ ଆଇଆଇଟି ଜେଇ ଜେଇ ମେନ୍ ଜେଇ ଆଡଭାନ୍ସ ଆଦି ଏକ୍ଜାମକୁ କ୍ଲିୟର କରିବାକୁ ପଡ଼ିବ କି ଆଇଏଏସ୍ ହେବାକୁ ହେଲେ ଯେମିତି ତାଙ୍କୁ ୟୁପିଏସ୍ସି ଏକ୍ଜାମ କ୍ଲିୟର କରିବାକୁ ପଡ଼ୁଥିଲା ସେମିତି ସାଇଣ୍ଟିଷ୍ଟ ହେବା ପାଇଁ ଆମକୁ କିଛି ସ୍ପେସିଆଲ କୋର୍ସ ବା ଏକ୍ଜାମକୁ କ୍ରାକ୍ କରିବାକୁ ପଡ଼ିବନି ସେଥିପାଇଁ ଆମକୁ ଏମିତି ହାଇୟର ଲେବୁଲ ପ୍ଲସ୍ ଟୁ ଗ୍ରାଜୁଏସନ୍ ପୋଷ୍ଟ ଗ୍ରାଜୁଏସନ୍ ଫିଲ୍ ପିଏଚ୍ଡି ଏମିତି ସବୁ ହାଇୟର ଲେବୁଲର ମାନେ ପାଠ ଆମକୁ ଷ୍ଟଡି କରିବାକୁ ପଡ଼ିବ ତା ସହିତ ଡିପ୍ଲି ରିସର୍ଚ୍ଚ କରିବାକୁ ପଡ଼ିବ ସେଥିପାଇଁ ଆମକୁ ଯେତେବେଳେ ଆମେ ପିଏଚ୍ଡି କରିବା ସେଥିପାଇଁ ଆମେ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ରୁ କରିବା ଦରକାର ସେ ପିଏଚ୍ଡି କରିବା ପାଇଁ ଆମର ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି ଯାହାର ନାଁ ହେଲା ଏନ୍ଇଟି ଜେଆର୍ଏଫ୍ ଏନ୍ଇଟି ଜେଆର୍ଏଫ୍ ଏକ୍ଜାମ୍କୁ ଆମକୁ କ୍ୱାଲିଫାଏ କରିବାକୁ ପଡ଼ିବ ଯାହାଫଳରେ ଆମେ ଗୋଟିଏ ଭଲ ପିଏଚ୍ଡି ଗୋଟେ ଇନଷ୍ଟିଚ୍ୟୁଟ୍ରୁ କରିପାରିବା ତା ସହିତ ଆମେ ଯଦି ଏଇ ଏନ୍ଇଟି ଜେଆର୍ଏଫ୍ ଏକ୍ଜାମ୍କୁ କ୍ୱାଲିଫାଏ କରୁଛନ୍ତି ତାହେଲେ ଆମେ ଇସ୍ରୋରେ ଆମ ଇଣ୍ଡିଆର ଯୋଉଠି ଇସ୍ରୋ ଇସ୍ରୋରେ ଆମେ ଡାଇରେକ୍ଟ ଜବ୍ ପାଇପାରିବା ଆଉ ସେଠି ମଧ୍ୟ ପଢ଼ିପାରିବା ଏଇଟା ହେଲା ବହୁତ ହି ବଡ଼ ଜବ୍ ଏଥିରେ ଆମେ ପାଇଲେ ଆମର ବହୁତ କିଛି ଫ୍ୟୁଚର ଆମେ ବହୁତ ଇଜିଲି ସାଇଣ୍ଟିଷ୍ଟ ହେଇପାରିବା ଏଥିପାଇଁ ଆମକୁ ଏଇ ଏକ୍ଜାମଟାକୁ କ୍ୱାଲିଫାଏ କରିବାକୁ ପଡ଼ିବ ଏବଂ ଏକ୍ଜାମକୁ କ୍ୱାଲିଫାଏ କରିବା ପରେ ଆପଣ ସେଇ ଇସ୍ରୋରେ ପଢ଼ିପାରିବେ ଇସ୍ରୋରେ ପଢ଼ିବା ବେଳେ ଆପଣ ଯଦି ଜେଆର୍ଏଫ୍ କରୁଛନ୍ତି ଜୁନିୟର ରିସର୍ଚ୍ଚ ଫେଲୋସିପ୍ ସେଥିରେ କରିବା ସମୟରେ ଆପଣ ଯେତେବେଳେ ସେଥିରେ ରିସର୍ଚ୍ଚ କରୁଛନ୍ତି ସେତେବେଳେ ଆପଣଙ୍କୁ 30K ମାନେ 30,000 ପର ମନ୍ଥର ସ୍କଲାରସିପ୍ ମିଳିବ ଯାହାକି ଗୋଟେ ଜବ୍ ଭଳିଆ ଆପଣ ରିସର୍ଚ୍ଚ କରୁଥିବେ ଷ୍ଟଡି କରୁଥିବେ ତା ସହିତ ଆପଣଙ୍କୁ ସ୍କଲାରସିପ୍ ମଧ୍ୟ 30K ବା 30,000 ପର ମନ୍ଥ ମିଳିବ ତା ସହିତ ଆପଣ ଯଦି ସିନିୟର ରିସର୍ଚ୍ଚ ଫେଲୋସିପ୍ କରୁଛନ୍ତି ତାହେଲେ ଆପଣଙ୍କୁ 50K ବା 60K ମାନେ 50-60 ହଜାର ପର ମନ୍ଥର ସାଲାରି ମିଳିବ ତା ସହିତ ଯଦି ଆପଣ ଏଇ ଦୁଇଟାକୁ ଯେତେବେଳେ କମ୍ପ୍ଲିଟ କରିସାରୁଛନ୍ତି ତାପରେ ଆପଣ ଇଜିଲି ସାଇଣ୍ଟିଷ୍ଟ ହେଇପାରିବେ ସାଇଣ୍ଟିଷ୍ଟ ହେବା ପରେ ଆପଣଙ୍କୁ ମେନଲି ଆହୁରି ସାଇଣ୍ଟିଷ୍ଟ ହେବା ପାଇଁ ଆହୁରି ବହୁତ କିଛି ଇନଷ୍ଟିଚ୍ୟୁଟ୍ ଅଛି ଯେମିତିକି ଆମ ଓଡ଼ିଶାରେ ଭୁବନେଶ୍ୱରରେ ଆମେ ଯଦି ଡାଇରେକ୍ଟ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ସେଥିପାଇଁ ପ୍ଲସ୍ ଟୁ ସାଇନ୍ସ ପରେ ଆମକୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ ଯାହା ନାଁ ହେଉଛି ନେକ୍ସଟ ଏକ୍ଜାମ୍ ନେକ୍ସଟ ଏକ୍ଜାମ୍ ଆମେ ଯଦି ପ୍ଲସ୍ ଟୁ ପରେ କ୍ୱାଲିଫାଏ କରିଦେବା ତାହେଲେ ଆମେ ନାଇଜର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଭୁବନେଶ୍ୱରରେ ଯେଉଁଠିକି ଆମେ +3କୁ ବହୁତ ରିସର୍ଚ୍ଚ ଲେବୁଲରେ ଷ୍ଟଡି କରିପାରିବା ସୋ ନେକ୍ସଟ ଏକ୍ଜାମ୍ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ କରିବି ଯେଉଁଥିରେ କି ମୁଁ କହିବି କେମିତି ତମେ ସେଇ ଏକ୍ଜାମ୍କୁ କ୍ୱାଲିଫାଏ କରିବ ତା ସହିତ ଇଜିଲି କେମିତି ନାଇଜରରେ ତମେ କ୍ୱାଲିଫାଏ ହେଇକି ଆଡମିସନ୍ କରିକି ତମେ ସେଠି ଷ୍ଟଡି କରିକି ବଢ଼ିଆ ଆସେ ସାଇଣ୍ଟିଷ୍ଟ ହେଇକି ବାହାର କରିପାରିବ ସେଥିପାଇଁ ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିବି ଆ ଉପରେ ଆଜି ଆଉ ଦେଖିବା ଆଉ କ'ଣ କ'ଣ ଇନଷ୍ଟିଚ୍ୟୁଟ୍ ଅଛି ଆମ ଇଣ୍ଡିଆରେ ଟପ୍ ଲେବୁଲ ଇନଷ୍ଟିଚ୍ୟୁଟ୍ ଅଛି କ'ଣ ICMR TIFR ଗେଟ୍ ଆମେ ଯଦି ଗେଟ୍ ଏକ୍ଜାମ୍କୁ କ୍ୱାଲିଫାଏ କରୁଛନ୍ତି ତାହେଲେ ଆମେ IIT JEE IIT NIT ଗୁଡ଼ିକରେ ସାଇଣ୍ଟିଷ୍ଟ ହେଇକି ମାନେ ସେଠି ପଢ଼ିକି ରିସର୍ଚ୍ଚ କରିକି ଆମେ ଗୋଟେ ସାଇଣ୍ଟିଷ୍ଟ ଫ୍ୟୁଚର୍ରେ ହେଇପାରିବା ତା ସହିତ ଏଇ ଗେଟ୍ ଏଇଗୁଡ଼ିକ ସବୁ ଆ ପାଇଁ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଥାଏ ଆକୁ ଯଦି ଆମେ କ୍ୱାଲିଫାଏ କରିବା ତାହେଲେ ଆମେ ସାଇଣ୍ଟିଷ୍ଟ ହେବା ପାଇଁ ଯେଉଁ ରିସର୍ଚ୍ଚ କରିବା ଯେଉଁ ମାନେ କ'ଣ ସୁବିଧା ଦରକାର ଯେଉଁ ଦରକାର ହୋଇଥାଏ ବେନିଫିଟ୍ ଯାହା ସେ ଆମେ ସେଇ ଇନଷ୍ଟିଚ୍ୟୁଟ୍ରୁ ପାଇପାରିବା ଆମେ ସହଜରେ ସାଇଣ୍ଟିଷ୍ଟ ହେଇପାରିବା ସେଥିପାଇଁ ଯେତେବେଳେ ଆମେ ସାଇଣ୍ଟିଷ୍ଟ ହେବା ତାପରେ ସେଥିପାଇଁ ଆମ ଇଣ୍ଡିଆରେ ବହୁତ ଗୁଡ଼ିଏ ରିସର୍ଚ୍ଚ ଲ୍ୟାବ୍ ଅଛି ଯେଉଁଥିରେ କି ଆମେ ଆମ ରିସର୍ଚ୍ଚକୁ କଣ୍ଟିନ୍ୟୁ କରିପାରିବା ସେଇ ରିସର୍ଚ୍ଚ ଲ୍ୟାବ୍ ଆମର ଇଣ୍ଡିଆରେ ବହୁତ ଗୁଡ଼ିଏ ଅଛି ସେଗୁଡ଼ିକୁ ଜାଣିବା ପାଇଁ ସେ ଯେଉଁ ରିସର୍ଚ୍ଚ ଲ୍ୟାବ୍ର କେତେ ଗୁଡ଼ିଏ ଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି ସେଥିରେ କ୍ଲିକ୍ କଲେ ତମେ ଜାଣିପାରିବ କି ଆମ ଇଣ୍ଡିଆରେ କେତେ ଟପ୍ ରିସର୍ଚ୍ଚ ଲ୍ୟାବ୍ ଅଛି ତାର ଲିଷ୍ଟ ଅଛି କି କେଉଁ କେଉଁ ଜାଗାରେ କ'ଣ କ'ଣ ରିସର୍ଚ୍ଚ ଲ୍ୟାବ୍ ଅଛି ତମେ ଦେଖିପାରିବ ଡେସ୍କ୍ରିପସନ୍ ଲିଙ୍କ୍ରେ ସେ ଲିଙ୍କ୍ ଦିଆହେଇଛି ତାକୁ କ୍ଲିକ୍ କରିକି ତମେ ଦେଖିପାରିବ ତା ଛଡ଼ା ଯେତେବେଳେ ତମେ ଗୋଟେ ସାଇଣ୍ଟିଷ୍ଟ ହେଇଯାଉଛ ସାଇଣ୍ଟିଷ୍ଟ ହେଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ କି ତାଙ୍କୁ ସ୍ୟାଲେରି କେତେ ମିଳୁଛି ସାଇଣ୍ଟିଷ୍ଟ ହେବାରେ ତାଙ୍କୁ ସ୍ୟାଲେରି କେତେ ମିଳେ ସ୍ୟାଲେରି ମିନିମମ୍ ଆର ହେଲା 50K ବା 50,000 ଷ୍ଟାର୍ଟିଂ ପର ମନ୍ଥ ସାଇଣ୍ଟିଷ୍ଟ ହେଲେ 50,000ରୁ ଅନୱାର୍ଡ ମାନେ ତାର କିଛି ଲିମିଟ୍ ନଥାଏ ତାର ସ୍ୟାଲେରି 1 କରୋଡ଼ ହେଇପାରିବ 5 କରୋଡ଼ ମଧ୍ୟ ହେଇପାରିବ ସାଇଣ୍ଟିଷ୍ଟ ହେଲା ସବୁଠୁ ହାଇ ଲେବୁଲ ଜବ୍ ଏଥିରେ ତମେ ଆର କିଛି ସାଲାରୀର ଲିମିଟ୍ ନଥାଏ ମିନିମମ୍ ଷ୍ଟାର୍ଟିଂ ହେଲା 50,000 ତାଠୁ ଅନଲିମିଟେଡ୍ ଯାହା ବି ତମେ ତମର ଏକ୍ସପେରିଏନ୍ସ ବା ଏକ୍ସପୋର୍ଟ ଅନୁସାରେ ତମେ ସେତିକି ପାଇପାରିବ ସେଥିରେ
जदि आम कोर सब्जेक्ट आम फिजिक्स केमिस्ट्री रही थोड़े से आम टे हाई लेवल हाई अमाउंट सैलरी पाइबा एज कंपेयर टू बॉटनी और जूलोजी से तुम जो फिजिक्स और केमिस्ट्री प्रति इंटरेस्ट रही तुम आगे फिजिक्स केमिस्ट्री अनर्स को नि बॉटनी जूलोजी को पचर रख कारण से बेसी अपॉर्चुनिटी रही हाई अमाउंट सैलरी मिलूँ से सब फिजिक्स केमिस्ट्री को बेसी चूज करने कथा कारण से बेसी अपॉर्चुनिटी और बेनिफिट रही जदि भी आम साइंटिस्ट हो चाहते प्रथम तो आमको साइंटिस्ट माइंड रहा दरकार आम माइंड को से शार्प करवा दरकार जमीती कि आम जहाँ देखुं सांगे सांगे से जिनसा कहीं हूँ तार रिजन आम जमी जापार कथा यही कथा जी आम येप गुड़ी फलो करें इजिली गोटे सैंटिस्ट हो बाहरी पार सो आज वीडियो ये जदि वीडियोटा आपको भल लगी था निश्चय लाइक सेयार और सब्सक्राइब करने जमार भूल आमर ओनली एंड ओनली यूट्यूब चैनल सी एच एस सी कैटलिस्ट जो थे कि आम प्लस टू साइंस रिलेटेड जॉब अपॉर्चुनिटी ता सहित प्लस टू साइंस रिलेटेड जो बोर्ड एग्जाम रिलेटेड लेक्चर वीडियो सहित पीडीएफ नोट्स आहुरी बहुत किसी अपलोड करा जाउची जहाँ को तुम इजिली एक्सेस कर।